ଦଶଧାଡ଼ି ରଚନା ଆମ ବିଦ୍ୟାଳୟ ବଗିଚା। ଆମ ବିଦ୍ୟାଳୟର ନାମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆମ ବିଦ୍ୟାଳୟରେ ବଗିଚାଟିଏ ଅଛି। ଏହା ଆମ ବିଦ୍ୟାଳୟର ସମ୍ମୁଖରେ ଅଛି। ବଗିଚାର ଚାରିପଟେ ଗୋଟିଏ ବାଡ଼ ଅଛି। ଏହା ମଝିରେ କୂଅଟିଏ ଅଛି। ଅବସର ସମୟରେ ଆମେ ଏଠାରେ କାମ କରୁ। ଆମେ ଫୁଲ ଓ ପନିପରିବା ଉତ୍ପାଦନ କରୁ। ଆମେ ଚାରା ଗଛ ଗୁଡ଼ିକରେ ପାଣି ଦେଉ। ଆମେ ମଧ୍ୟ ନୂଆ ଗଛ ରୋପଣ କରୁ। ଏହା ଏକ ସୁନ୍ଦର ବଗିଚା। ଆମେ ଆମ ବିଦ୍ୟାଳୟ ବଗିଚାକୁ ବହୁତ ପସନ୍ଦ କରୁ। ପ୍ଲିଜ୍ ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍।